ନମସ୍କାର ଦର୍ଶକ ବନ୍ଧୁ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, ଭିଜିବ ନୂଆ ବର୍ଷ, ଫିକା ପଡ଼ିବ ଜିରୋ ନାଇଟ୍ ସେଲିବ୍ରେସନ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆଗକୁ ଆପଣମାନେ ଏହିପରି ଖବରର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଜାନୁଆରୀ 1ରୁ ରହିଛି ବର୍ଷା ସମ୍ଭାବନା। ବଙ୍ଗୋପସାଗରର ସମ୍ଭାବ୍ୟ ଘୂର୍ଣ୍ଣିବଳୟ ନେଇ ଆଶଙ୍କାରେ ପାଣିପାଗ ବିଶେଷଜ୍ଞ। ଫିକା ପଡ଼ିବ ଜିରୋ ନାଇଟ୍ ସେଲିବ୍ରେସନ। ଆଉ 3 ଦିନ ପରେ ଆରମ୍ଭ ହେବ 2026। ଏବେଠୁ ଲୋକଙ୍କ ନାନା ପ୍ଲାନ୍, ପିକନିକ୍ ଏବଂ ସବୁ ଜାଗାରେ ଭିଡ଼। ନୂଆ ବର୍ଷରେ ଆହୁରି ଜମିବ ବଣଭୋଜି। ତେବେ ଏଥର ନୂଆ ବର୍ଷକୁ ଫିକା କରିପାରେ ବର୍ଷା, କାରଣ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଡିସେମ୍ବର 31 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ପରେ ଏହା ଲଘୁଚାପର ରୂପ ନେଇପାରେ। କିନ୍ତୁ ଏବେଠୁ ସବୁକିଛି ଆକଳନ କରିବା ସମ୍ଭବପର ନୁହେଁ। ଏହା ଅଧିକ ଘନୀଭୂତ ହେବା ପରେ ସମ୍ଭାବନା କମ୍ ରହିଛି। ତେବେ ସମୁଦ୍ରରେ 7 ଦିନ ଯାଏଁ ଘୂର୍ଣ୍ଣିବଳୟ ସକ୍ରିୟ ରହିବ, କିନ୍ତୁ କେତେ ଘନୀଭୂତ ହେବ ତାହା କହିବା ମୁସ୍କିଲ। ଘୂର୍ଣ୍ଣିବଳୟ ସୃଷ୍ଟି ନ ହୋଇଥିବାରୁ ଏହାର ତୀବ୍ରତା ସହ ଗତିପଥ ବାବଦରେ ଏବେଠୁ କିଛି କହିହେବ ନାହିଁ। ଆଶଙ୍କା କରାଯାଉଛି ଯେ ଘୂର୍ଣ୍ଣିବଳୟ ଯଦି ଅବପାତର ରୂପ ନିଏ, ତାହେଲେ ଭାରତ ଉପରେ ଏହାର ପ୍ରଭାବ ପଡ଼ିବା ସମ୍ଭାବନା କମ୍ ରହିଛି। ଏହା ଇଣ୍ଡୋନେସିଆ କିମ୍ବା ଶ୍ରୀଲଙ୍କା ଆଡ଼େ ମୁହାଁଇପାରେ। ତେଣୁ ସାଧାରଣ ଲୋକେ ଏବେଠୁ ଛାନିଆ ହେବା ଅନୁଚିତ। ଓଡ଼ିଶା ଉପରେ ମଧ୍ୟ ଏହାର ସେତେଟା ପ୍ରଭାବ ପଡ଼ିବ ନାହିଁ।